हाय गाइस ଏବେ ଆମେ ଆସିକି ଭଟ୍ଟାରିକାରେ ପହଞ୍ଚିଯାଇଛୁ। ଆସନ୍ତୁ ମାଙ୍କର ଦର୍ଶନ କରିବା। ମୁଁ ଆଜି ଆସିକି ପହଞ୍ଚିଛି କଟକ ବଡ଼ମ୍ବାରେ ଥିବା ମା ଭଟ୍ଟାରିକାଙ୍କ ପୀଠରେ, ଯେଉଁଠାରେ ପ୍ରକୃତି ସହିତ ଭଗବାନଙ୍କର ମିଳନସ୍ଥଳୀ। କାରଣ ମାଙ୍କ ପାଦଦେଶରେ ବୋହିଯାଉଛି ମହାନଦୀ ଏବଂ ତାଙ୍କ ମୁକୁଟ ପରି ରହିଛି ରତ୍ନଗିରି ପର୍ବତ। ଏଥିପାଇଁ ଏ ଜାଗା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏବେ ମହାନଦୀରେ ଏତେ ପାଣି ଯେ ମାଙ୍କ ମନ୍ଦିର ପାଖକୁ ପୁରା ପଳେଇ ଆସିଛି ପାଣି। କାରଣ ବର୍ଷା ଋତୁ ଚାଲିଥିବାରୁ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ। ମୁଁ ଆଜି ଆସିକି ସେହି ପବିତ୍ର ପୀଠରେ ପହଞ୍ଚିଛି। ଚାଲନ୍ତୁ ମାଙ୍କର ଦର୍ଶନ କରିବା। ଏହି ପୀଠ ପର୍ଶୁରାମ ପୀଠ ଭାବରେ ବି ଜଣାଶୁଣା। କାରଣ ଯେତେବେଳେ ସହସ୍ରାର୍ଜୁନ ଏବଂ ପର୍ଶୁରାମଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧରେ ପର୍ଶୁରାମ ପରାଜୟ ହେବାରୁ ମା ଦୁର୍ଗାଙ୍କୁ ଏହି ଜାଗାରେ ଆସିକି ପ୍ରାର୍ଥନା କରିଥିଲେ। ମା ଦୁର୍ଗା ଏଠାରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କିଛି ଅସ୍ତ୍ର ପ୍ରଦାନ କରିଥିଲେ। ପର୍ଶୁରାମ ସେହି ଅସ୍ତ୍ରରେ ମାଙ୍କର ଯେଉଁ ରୂପରେ ଦର୍ଶନ ଦେଇଥିଲେ, ଏକ ପଥର ଉପରେ ସରମୁନରେ ସେହି ରୂପ ଆଙ୍କିଥିଲେ। ସେଇ ଉପରେ ମାଙ୍କର 16 ଗମ୍ଭୀରା ରହିଛି। ସେଇ ଉପର ପୁରା ଫଣ୍ଡରେ ଆଉ ସେଇ କରି ରାସ୍ତା ଅଛି, ସେଇ କରି ଦେଇକି ଯିବାର ଅଛି। କିନ୍ତୁ ଆମେ ଆଉ କେତେବେଳେ ଆସିକି ଯିବା ସେଇ ଉପରକୁ। ଆଜି ଟାଇମ୍ ହେବନି ନା, ଆଜି ଟାଇମ୍ ନାହିଁ, ସେଥିପାଇଁ ଆମେ ଆଜି ଉପରକୁ ଯାଇପାରୁନୁ। ଆଉ କେତେବେଳେ ଆସିଲେ ସେଇ ପାହାଡ଼ ଉପରୁ ଯିବା ଆଉ ଟପ୍ ଭ୍ୟୁ ଦେଖେଇବା। ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏ ଜାଗା ବିଷୟରେ କିଏ କିଏ ଜାଣିଛ ନିହାତି କହିବେ। ରହୁଛି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।